ଏଣୁ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସୌମେନ୍ଦ୍ର ବାସା। ପ୍ରଫେସର ବାସା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ତାଇୱାନ ଚୀନ ଟେନସନ ଭିତରେ ବ୍ଲିଙ୍କେନ ଏବଂ ୱାଙ୍ଗ ୟି ଯେଉଁ ଆଲୋଚନା କରିଛନ୍ତି, ଯାହାକୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ମଧ୍ୟ କୁହାଯାଉଛି, ଲାଗୁଛି ଏଥିରୁ କିଛି ସମାଧାନର ବାଟ ବାହାରିବ? ପ୍ରଫେସର ବାସା, ନିହାତି ନାନ୍ସି ପେଲୋସିଙ୍କର ଭିଜିଟ୍ ପରେ ଏହା ସବୁଠାରୁ ବଡ଼ ଦ୍ୱିପାକ୍ଷିକ କଥାବାର୍ତ୍ତା ଏବଂ ଏଥିରୁ ରେଜଲ୍ଟ କହିଲେ ଦେଖନ୍ତୁ, ଚୀନ ତାର ଗୋଟିଏ ମୋଟରେ ରହିଛି ଯେ ମୋର ଅକୁପାଇଡ୍ ଏରିଆ ହେଉଛି ତାଇୱାନ, କିନ୍ତୁ ତାଇୱାନ ଇଜ୍ ଏ ଇଣ୍ଡିପେଣ୍ଡେଣ୍ଟ ସେଲ୍ଫ ଡିପେଣ୍ଡେଣ୍ଟ କଣ୍ଟ୍ରି ବୋଲି ସେ ଡିକ୍ଲେୟାର କରିଛି ଏବଂ ସେ ଆଜି ସେ କୃଷି ପ୍ରସ୍ତାବରେ ରାଜି ନାହିଁ ବୋଲି ନାନ୍ସି ପେଲୋସି ସରଠୁ ଯୋଉ ଯୁଦ୍ଧାଭ୍ୟାସ ଜାରି ରଖିଛି, ଯୋଉ ଧମକ ଚାଇନା ଦଉଛି, ଏହା ଉପରେ ବାଇଡେନଙ୍କର ଯୋଉ ବକ୍ତବ୍ୟ ରହିଛି ଯେ ଆମେ ତାଇୱାନକୁ ରକ୍ଷା କରିବୁ କୌଣସି ହାଲରେ, ଯେମିତି ରିସେଣ୍ଟ ତାଙ୍କର ଗୋଟେ ସୁରକ୍ଷା ଡିଲ୍ ହେଇଥିଲା $1 ବିଲିଅନ୍ ସେ ଯୁଦ୍ଧାସ୍ତ୍ର ତାକୁ ସପ୍ଲାଇ କରିବେ ଏବଂ ଏ କ୍ଷେତ୍ରରେ ବର୍ତ୍ତମାନ ଆମେ ଯେ ଦ୍ୱିପାକ୍ଷିକ କଥାବାର୍ତ୍ତାରୁ ଯାହା ହଲ୍ ବାହାରିବ ବା ନିଷ୍କର୍ଷ ଦେଖାଯାଉଛି ଯେ ଆଗାମୀ ଦିନରେ ଏ କ୍ଷେତ୍ରରେ ଚୀନ ଏବଂ ତାଇୱାନର ଟେନସନ ବର୍ତ୍ତମାନ କମିବାର ଗୋଟିଏ ମାତ୍ର କାରଣ ହେଇପାରେ ଯଦି ଚାଇନା ସାଇଲେଣ୍ଟ ରହେ। କିନ୍ତୁ ଚାଇନା ବର୍ତ୍ତମାନ ଆମେରିକାକୁ କହୁଛି ତମେ ଆମ ତାଇୱାନ କେସ୍ରେ ଉସ୍କଉଛନ୍ତି ବୋଲି ତାକୁ ମୋଟିଭେଟ୍ କରାହଉଛି ଯୁଦ୍ଧ ପାଇଁ, କିନ୍ତୁ ଏହା ଫ୍ୟାକ୍ଟ କଥା। ବାଇଡେନଙ୍କର କହିବା କଥା ଯେ ବର୍ତ୍ତମାନ ତାଇୱାନକୁ ଏନି ହାଉ ଆମେ ସୁରକ୍ଷା ଦେବୁ ଏବଂ ଏ କ୍ଷେତ୍ରରେ ଚୀନ ଯଦି ଆମେରିକାର ଏହି ପ୍ରତିଶ୍ରୁତି ପ୍ରକୃତିରେ ପ୍ରଫେସର ବାସା ଚୀନ ପାଇଁ ସମସ୍ୟା ସୃଷ୍ଟି କରୁଛି କି, ଯେଉଁଥିପାଇଁ ହିଁ ଚୀନ ଏଭଳି ରିଆକ୍ଟ କରୁଛି? ନିହାତି, ଯେମିତି ପଶ୍ଚିମ ଦେଶ ଏବଂ ଆମେରିକା ସେପଟେ ୟୁକ୍ରେନକୁ ସୁରକ୍ଷା ଦେଲାବେଳେ ଆପଣଙ୍କର ପୁତିନଙ୍କର ଯୋଉ ଯୋଉ ତାଙ୍କର ମାନେ ଧୀରେ ଧୀରେ ସମୟ କଣ୍ଟ୍ରିରେ ପୁରା ଡିଫେମ୍ ହେବାକୁ ବୋଲି ବସିଲେଣି, ଠିକ୍ ସେହିପରି ଚାଇନା ମଧ୍ୟ ତାଇୱାନ କ୍ଷେତ୍ରରେ ବର୍ତ୍ତମାନ ଯଦି ୟୁକ୍ରେନ ଭଳିଆ ତାଇୱାନ ପଏଣ୍ଟ ହେଇଯାଏ ଆଗାମୀ ଦିନରେ, ତେବେ ଏଥିରେ ଚାଇନା ଡିଫେମ୍ ହେବ, ଏଥିରେ କୌଣସି ପ୍ରକାର ନକାରାତ୍ମକ ସ୍ଥିତି ନାହିଁ। କିନ୍ତୁ ପ୍ରଫେସର ବାସା, ଏକଥା ମଧ୍ୟ ବାଇଡେନ କହିଛନ୍ତି ଯେ ଚୀନ ସହିତ ଶୀତଳ ଯୁଦ୍ଧ ଚାହୁଁନାହିଁ ଆମେରିକା ଏବଂ ୟା ଭିତରେ ଦୁଇ ପ୍ରତିପକ୍ଷଙ୍କ ମଧ୍ୟରେ ଆଲୋଚନା ଲାଗୁଛି କିଛି ଗୋଟେ ପଜିଟିଭ ଦିଗକୁ ଗତି କରିବ ଆଲୋଚନା। କାହିଁକି ନା ଦେଖନ୍ତୁ ବାଇଡେନଙ୍କର ସେ ଆଡ୍ରେସ ପରେ ପରେ ଏବେ ଆମେ ଦେଖିବା ତାଇୱାନ ବର୍ଡରରେ ବର୍ତ୍ତମାନ ଆମେରିକାର ଯୁଦ୍ଧ ଜାହାଜ ଅତି ନିକଟରେ ମାନେ ସମୁଦ୍ର ଭିତରେ ଘୁରି ବୁଲୁଛି, ଅର୍ଥାତ ତାଙ୍କର ଉଦ୍ଦେଶ୍ୟ ଯଦି ଚାଇନା ତାଇୱାନକୁ ହମଲା କରେ ସିଧାସଳଖ ଭାବରେ ଯୁଦ୍ଧ ହେବ ଆମେରିକା ଏବଂ ସୁରକ୍ଷା କବଚ ନାଁରେ, କିନ୍ତୁ ଦୁଇଟି ପାୱାରଫୁଲ କଣ୍ଟ୍ରି ମଧ୍ୟରେ ଯୁଦ୍ଧ ହେବାର ସମ୍ଭାବନା ରହିଛି। ତେଣୁ ଏ କ୍ଷେତ୍ରରେ ଯୋଉ ଦ୍ୱିପାକ୍ଷିକ କଥାବାର୍ତ୍ତା ବା ଯୋଉ ଆଲୋଚନାରୁ ସମାଧାନ ହେବାର କାହିଁ, କାହିଁକିନା ଚାଇନାର ଏପରି ବିଗତ ଦିନରେ କୌଣସି ଉଦାହରଣ ନାହିଁ ଯେ କୌଣସି ଚୁକ୍ତି ପରେ ସେ ମାନିଯିବା। ଆଜ୍ଞା ପ୍ରଫେସର ବାସା, ଯେମିତି ଆପଣ କହୁଛନ୍ତି କୌଣସି ଚୁକ୍ତି ପରେ ଚୀନ ମାନିଯିବା ଭଳି ମନେ ହେଉ ନାହିଁ, ତେଣୁ ଆଲୋଚନାର ସମାଧାନର ବାଟ କଣ ବାହାରିବ ତାପରେ ନଜର ରହିବ। କିନ୍ତୁ ବଡ କଥା ପ୍ରଫେସର ବାସା, ଯେଉଁ ଆଶଙ୍କା କରାଯାଉଛି ଯେ ବୋଧ ହୁଏ ପୁଣି ଆଉ ଗୋଟିଏ ଯୁଦ୍ଧ ଆରମ୍ଭ ହୋଇପାରେ, ରୁଷ ୟୁକ୍ରେନ ଯୁଦ୍ଧ ଚାଲିଥିବା ବେଳେ ଆଉ ଗୋଟିଏ ଯୁଦ୍ଧ ପାଇଁ ସାରା ବିଶ୍ୱ ପ୍ରକୃତରେ ପ୍ରସ୍ତୁତ କି? ବର୍ତ୍ତମାନ ସାରା ବିଶ୍ୱ ତ ପ୍ରସ୍ତୁତ କହିବା ଏବେ ହବ ନାହିଁ, କାରଣ ନାଟୋ କଣ୍ଟ୍ରି ପରେ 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 ଯେମିତି ଇନଭଲ୍ଭ ହେଲେ ୟୁକ୍ରେନ କେସ୍ରେ, ସେମିତି ତାଇୱାନ କେସ୍ରେ ବର୍ତ୍ତମାନ ତାଇୱାନ ଇଟ୍ସେଲ୍ଫ ଫୁଲି ପ୍ରିପେୟାର ଫର୍ ଦ ୱାର ଏବଂ ସେ ଜାଣିଛି ଯେ ହି ଇଜ୍ ଦ ମେଗା ସପ୍ଲାୟର ଥ୍ରୁ ଆଉଟ୍ ଦ ୱାର୍ଲଡ, ଯୋଉ ଆପଣଙ୍କ କଣ୍ଡକ୍ଟର କଥା କୁହନ୍ତୁ, ସେମି କଣ୍ଡକ୍ଟର। ତେଣୁ ଏ କେସ୍ରେ ତାଇୱାନ ବି ପାୱାରଫୁଲ, ତେଣୁ ତାକୁ ବର୍ତ୍ତମାନ ଚାଇନା ହମଲା କରିବା ପୂର୍ବରୁ 100 ଥର ଚିନ୍ତା କରିବ। କିନ୍ତୁ ଏମିତି ଧମକ ଦେଖନ୍ତୁ, ନାନ୍ସି ପେଲୋସି ଭିଜିଟ୍ ପରେ ସେଥିରେ ଧମକ ଚାଲିଛି, କଣ୍ଟିନ୍ୟୁଅସ୍ ଧମକ ଚାଲିଛି, କିନ୍ତୁ ୱାର୍ର କୌଣସି ପ୍ରକାର ଷ୍ଟ୍ରାଟେଜି ଚାଲିବା ରଣନୀତି ବା କୂଟନୀତି ସେଠି ଦେଖାଯାଉ ନାହିଁ ଆଜି ପର୍ଯ୍ୟନ୍ତ। ଆମେ ଅଗଷ୍ଟ ମାସରୁ ଦେଖିବା, ଆଜି ସେପ୍ଟେମ୍ବର ଏଣ୍ଡ ହେବାକୁ ବସିଲାଣି। ତେଣୁ ଏ କେସ୍ରେ ଯଦି ଯୁଦ୍ଧ ହୁଏ ତେବେ ମେଜର ତ ଆମେରିକା ଇନଭଲ୍ଭ ହେଉଛି ତାଇୱାନ ସହିତ, ତେଣୁ ଚାଇନା ସହିତ ଇନଭଲ୍ଭ ହେବା ପାଇଁ ବର୍ତ୍ତମାନ କେହି କଣ୍ଟ୍ରି ନାହିଁ, ଆପାର୍ଟ ଫ୍ରମ୍ ପାକିସ୍ତାନ, ଶ୍ରୀଲଙ୍କା, ଅଦର୍ ସ୍ମଲ୍ କଣ୍ଟ୍ରିଜ୍, ବଟ୍ ଚାଇନା ସହିତ ଇନଭଲ୍ଭମେଣ୍ଟ କେହି ନାହାନ୍ତି। ଯେମିତି ଆମେ ଦେଖିଲୁ ରାଷିଆ ଏକା ଏପଟେ ପଶ୍ଚିମ ଦେଶ ସମସ୍ତେ ଏବଂ ୟୁଏସ୍ଏ ରହିଲେ, ସେମିତି ଚାଇନା ସହିତ ବର୍ତ୍ତମାନ କେହି ନାହାନ୍ତି, କିନ୍ତୁ ଆମେରିକା ପଟ ସେପଟେ ଯଦି ଦେଖାଯାଏ ବଡ ବଡ ଯେମିତି ଆପଣ କହୁଛନ୍ତି ଚୀନ ପାଇଁ ଯଦି ଯୁଦ୍ଧ ଆରମ୍ଭ ହେଉଛି, ଚୀନ ପାଇଁ ଯୁଦ୍ଧ ମଧ୍ୟ ଭାରି ପଡିପାରେ। ତେବେ ଗତକାଲି ଆମେରିକା ଏବଂ ଚୀନର ଉଚ୍ଚସ୍ତରୀୟ ଆଲୋଚନା ହେବା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି, ଆଲୋଚନାରୁ କ'ଣ ନିଷ୍କର୍ଷ ବାହାରୁଛି ତା ଆପଣ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବାସା ଆମ ସହିତ ଆଲୋଚନା କରିବା।